ଷଷ୍ଠ ସ୍କନ୍ଦ ତୃତୀୟ ଅଧ୍ୟାୟ। ରାଜ ଉବାଚ। ଆପଣା ଦୂତ ବାକ୍ୟ ଶୁଣି କିକି ବୋଇଲେ ଦଣ୍ଡ ପାଣି। ଯମରାଜାର ଆଜ୍ଞା ହତ ତେଣୁ ହୋଇଲା ବିପରୀତ। ଏ ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯାହାର ବଶ ସର୍ବଜନେ ଏ ଯେ ପବିତ୍ର ମୋର ମଲେ। ଯମର ଦଣ୍ଡ ଭଗ୍ନ କଥା ପୂର୍ବରୁ ଶୁଣିଲା ନାହିଁ ତା। ଏତ ସଂସାରେ ଅଦଭୁତ ଭମୁନି କହିବା ତଦନ୍ତ। ତୁମର ତହୁ ଅନ୍ୟ କେହି ସଂଶୟ ଛେଦି ମୋର ନାହିଁ। ଶ୍ରୀଶୁକବାଚ। ବିଷ୍ଣୁଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯମର ଛାମୁରେ ମିଳିଲେ ସକଳ ବାର୍ତ୍ତା କହିଲେ। ଯମଦୂତାଉଚୁ ଏ ସଂସାରେ କରୁଛନ୍ତି ଯେତେ ଏହାଙ୍କ ଶାସ୍ତି ଅବା କେତେ। ତ୍ରିବିଧ କର୍ମ ଯେ କରନ୍ତି ସଂସାରେ ଫଳ ସେ ଲଭନ୍ତି। ତେବେ ଅଖିଳ ଲୋକଙ୍କର ଦଣ୍ଡ କରନ୍ତି ଯେ ଅପାର। ତାହାର ମୃତ୍ୟୁ ଜାଣ ନାହିଁ ଅମୋକ୍ଷ ଅଛି ଅବା କାହିଁ। କର୍ମର ବଶ ହୁଏ ଜନ୍ତୁ ଶାସ୍ତି ଲଭନ୍ତି କର୍ମ ହେତୁ। ଯେଣୁ ଏ ଶାସ୍ତା ଏକ ଜଣ ତେଣୁ ଏ ଦୁଷ୍ଟ ଶାସ୍ତିମାନ। ଏହି ଅଶେଷ ଜନ୍ତୁଙ୍କର ତୁମେ ଯେ ଶାସ୍ତା ଦଣ୍ଡ ଧର। ଈଶ୍ୱର ମାନକ ଈଶ୍ୱର ଶୁଭ ଅଶୁଭର ଠାକୁର। ତୁମ୍ଭର ତାପ ଏବେ ନାହିଁ ପାପିଷ୍ଟ ଲୋକ ହିଁ ତୋରଇ। ଅଦ୍ଭୁତ ସିଦ୍ଧ ଚାରିଜଣ ତୁମ୍ଭକୁ କଲେ ଅବଜ୍ଞାନ। ତୁମ୍ଭ ଆଦେଶ ଘେନି ଶିରେ ଆମ୍ଭେ ଯେ ଆଣୁଥିଲୁ ତାରେ। ଯାତନା ଗୃହକୁ ଆଣନ୍ତେ ମୋଚନ କରିଣ ତୁରିତେ। ପାଶକୁ ଛେଦିଲେ ପ୍ରତ୍ୟକ୍ଷେ ସେମାନେ ଗଲେ ଅନ୍ତରିକ୍ଷେ। ତାହାଙ୍କୁ ଜାଣିବାର ପାଇଁ ଇଚ୍ଛା କରିଛୁ ଦଣ୍ଡ ସାଇଁ। ଶୁଣିବା କ୍ଷମା ଯେବେ ଅଛି ଏକଥା କହ ପ୍ରଭୁ କିଛି। ଯେ କ୍ଷଣେ ପାପୀ ଦୁଷ୍ଟ ଜନ ଉଚ୍ଚାରିଥିଲା ନାରାୟଣ। ଭୟେ ନ କର ହୋ ବୋଇଲେ ତତ୍କ୍ଷଣେ ଆସି ସେ ମିଳିଲେ। ଶ୍ରୀଶୁକବାଚ। ଏ ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହରଷ ବଦନ। ଶ୍ରୀକୃଷ୍ଣ ଅଭୟ ଚରଣ ତତ୍କ୍ଷଣେ କରି ସୁମରଣ। ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲଇ ଶୁଣ ଭୃତ୍ୟ ଜଣେ। ଯମବାଚ। ମତହୁ ଅଛି ଶ୍ରେଷ୍ଠ ଶୁଣ ଜଗତ ଯାହାର ଭିଆଣ। କାର୍ପାସୁ ଜେନେ ବସ୍ତ୍ର ହୋଇ ବିଶ୍ୱ ତେମନ୍ତ ତାର ତହି। ଯାହାର ଅଂଶରୁ ଜଗତ ଜନ୍ମ ପାଳନ ପୁନର୍ହତ। ଯାହାର ନାମ ତତ୍ତ୍ୱ ଗୁଣ ବନ୍ଧନ କରେ ପ୍ରାଣୀ ମନ। ଯେ କେଣିକି ଯାଇ ନ ପାରଇ ରଜୁରେ ଜେନେ ଗୋରୁ ଥାଇ। ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାଚର। ଏ ନାନା କର୍ମରେ ବନ୍ଧା ହୋଇ ଜଗତ ତାହାଙ୍କୁ ସେ ମୋହି। ମୋହି ମହେନ୍ଦ୍ର ନୈଋତ ବରୁଣ ଆଦି ଯେ ଦିଗନ୍ତ। ଏ ସୋମ ଅନଳ ମହେଶ୍ୱର ପବନ ବ୍ରହ୍ମାଦି ବାକର। ଏ ଆଦି ବିଶ୍ଵ ବସୁ ଯେବେ ରୁଦ୍ରଗଣଙ୍କର ସହିତେ। ଏ ସିଦ୍ଧ କିନ୍ନର ଆଦି କରି ଯେତେ ସଂସାରେ ଅଧିକାରୀ। ସଂସାରେ କର୍ତ୍ତା ଅଛି ଯେତେ ଭୃଗୁ ଆଦି ଦେବ ସହିତେ। ଏ ଆଦି ଯେତେକ କହିଲୁ ତାହାର ମାୟା ନ ଜାଣିଲୁ। କେବା ଜାଣିବ ତା ମହିମା ପ୍ରଭୁର ନାମ ଗୁଣ ସୀମା। ଚକ୍ଷୁ ହୃଦୟ ବାକ୍ୟ ମନେ ଯାକୁ ଚିନ୍ତନ୍ତି ସାଧୁ ଜନେ। ସର୍ବ ଶରୀର ଆତ୍ମା ରୂପ ଇନ୍ଦ୍ରିୟଙ୍କର ଯେ ଅମାପ। ଯେ ପ୍ରଭୁ ଆତ୍ମା ତନ୍ତ୍ରେ ଥାଇ ସଂସାରେ ଚେଷ୍ଟା ଯେ କରଇ। ହେ ଦୂତେ ଶୁଣ ମୋ ଉତ୍ତର ଯାହାର ରୂପ ଗୁଣ ସାର। ଏ ସଂସାରେ ନିର୍ଭୟ ବିହରେ ହେଳେ ଅଶେଷ ପ୍ରାଣୀ ତାରେ। ଦେବ ପୂଜିତେ ଯେହୁ ଯୁକ୍ତ ଅତି ଅଦ୍ଭୁତ ବିଷ୍ଣୁଦୂତ। ଏ ଭକ୍ତିମନ୍ତ ପ୍ରାଣୀ ମାନଙ୍କୁ ଶତ୍ରୁର ଶଙ୍କା ନାହିଁ ତାକୁ। ଏ ଆମ୍ବକୁ ସଦା ସେ ରଖନ୍ତି ସର୍ବତ୍ର ଯେ ବିହରୁଥାନ୍ତି। ବିଷ୍ଣୁ ଅତିଥି ଯେଉଁ ଧର୍ମ ଅଜ୍ଞାନ ଦେବ ଋଷିଗଣ। ସିଦ୍ଧ ଅସୁରେ ଯକ୍ଷ ଗଣେ ମନୁଷ୍ୟ ବିଦ୍ୟାଧର ମାନେ। ଏ ସର୍ବ ଜାଣିବେ କେମନ୍ତ ତାହାର ମାୟା ଅପ୍ରମିତ। ସ୍ୱୟଂ ନାରଦ କୁମର ଶିବ କପିଳ ମନୁବର। ପ୍ରହ୍ଲାଦ ଜନକ ଭୀଷ୍ମ ବଳି ଶୁକ ମୁହିଁ ଦ୍ୱାଦଶ। ହେ ଦୂତେ ଶୁଣ ମୋର ବାଣୀ ବିଷ୍ଣୁ ଭକତ ଏତେ ପ୍ରାଣୀ। ଗୋପତ ବିଶୁଦ୍ଧ ଦୁର୍ବୋଧ ଏ ଧର୍ମ ଜାଣି ମୃତ୍ୟୁ ଛେଦ। କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହି ଜନ। ନାମ ଉଚ୍ଚାରନ୍ତି ଯେ ବାରେ ଭକତ ବୋଲି କହି ତାରେ। ଭାଗବତ ଯେ ବିଷ୍ଣୁବାଣୀ ପରମ ଧର୍ମେ ପରିବାଣୀ। ହେ ଦୂତେ ଈଶ୍ୱରଙ୍କ ନାମ ମାହାତ୍ମ୍ୟ ଦେଖ ଉଚ୍ଚାରିଣ।
ଅଜାମିଳ ଯେ ସେ ନାମରୁ ମୁକ୍ତ ହୋଇ ମୃତ୍ୟୁ ପାଶରୁ ବିଷ୍ଣୁର ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ ତତ୍କ୍ଷଣେ ନିକଟେ ମରଣ ପୁତ୍ରର ନାମ ନାରାୟଣ ଉଚ୍ଚାର କଲା ଅଜାମିଳ ମୁକ୍ତି ଲଭିଲା ତତ୍କାଳ ନାମ ମହିମା ନ ଜାଣନ୍ତି ବିଷ୍ଣୁ ମାୟାରେ ମୋହି ହନ୍ତି ଏ ଯଜ୍ଞାଦି କରି ଜଡ଼ମତି ନାନା କର୍ମରେ ପ୍ରବର୍ତ୍ତନ୍ତି ଏମତେ ଯେ ପ୍ରାଣୀ ପଣ୍ଡିତେ କୃଷ୍ଣ ସ୍ମରନ୍ତି ଅବିରତେ ତାଙ୍କୁ ମୋର ଦଣ୍ଡ ନାହିଁ ପାତକ ଯେତେ ତାକୁ ଥାଇ ଏ ସକଳ ପାପ ହୁଏ ଭଙ୍ଗ ଯେତେ ଯେ ଈଶ୍ୱର ପ୍ରସଙ୍ଗ ସମଦର୍ଶୀ ସାଧୁ ଜନ ଯେ ସଲେ ବିଷ୍ଣୁ ନାରାୟଣ ଏ ଦେବତା ସିଦ୍ଧ ତାହାଙ୍କର ଯଶ କରନ୍ତି ସେ ବିସ୍ତାର ପରମ ଈଶ୍ୱର ପାଦରେ ରକ୍ଷିତ ହୋଇ ସେ ହୁନରେ ଏ ତାହାର ଦଣ୍ଡରେ ମୋହର କେବେ ହେ ନାହିଁ ଅଧିକାର ମୁକୁନ୍ଦ ଚରଣାର ବିନ୍ଦ ନିତ୍ୟ ଶ୍ରବଇ ମକରନ୍ଦ ତହୁ ବିମୁଖ ଯେତେ ଜନ ତାହାଙ୍କୁ କରାଇ ବନ୍ଧନ ତାହାକୁ ଆଣି ମୋଗ୍ରତେ ଯାତନା ଦିଅ ବିରତେ ଏ ନିର୍ଲୋଭୀ ଯେ ପରମହଂସ ତା ସଙ୍ଗେ ନ କରି ଜିଘାସ ଗୃହ ବନ୍ଧଲେ ମନ ଦେଇ ନିତ୍ୟ ଅସାଧୁ ପଣେ ଥାଇ ଏ ଜିହ୍ବାକୁ ନ ଆସଇ ନାମ ନଚିଲେ ଅଭୟ ଚରଣ କୃଷ୍ଣର ପାଦେ ଶିର ଦେଇ କେବେ ସ୍ତୁତି ନ କରଇ ବିଷ୍ଣୁର କର୍ମରେ ବର୍ଦ୍ଧିତ ନିରତେ କୁସଙ୍ଗ ପ୍ରାପତ ଏମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି ଏ ମୋର ଦୂତର ଅପରାଧ କ୍ଷମା କରନ୍ତି ପଦ୍ମନାଭ ଭକତ ପୁରୁଷ ପୁରାଣ କ୍ଷମା କରିବେ ନାରାୟଣ ପଣ୍ଡିତେ ଯାର ପଦ୍ମପାଦେ ସେବନ୍ତୀ ନିତ୍ୟ ପ୍ରମାଦେ ତାହାଙ୍କୁ ମୋର ନମସ୍କାର ଦୋଷକୁ କ୍ଷମା କର ମୋର ଶ୍ରୀ ଶୁକବାଚ ଏଣୁ ସେ ବିଷ୍ଣୁ ସଂକୀର୍ତ୍ତନ ଜଗତେ ମଙ୍ଗଳ କାରଣ ମହତ ଲୋକମାନଙ୍କର ଏକାନ୍ତ ଭକ୍ତି ରୂପର ଈଶ୍ୱର ଉଦତ୍ତ ଚରିତ ଶୁଣି ଗାବନ୍ତି ଅବିରତ ଶ୍ରୀକୃଷ୍ଣ ପାଦ ପଙ୍କଜରେ ଯେ ଜଲ ମନ ସ୍ଥିର କରେ ସେ ପ୍ରାଣୀ ମାୟା ବନ୍ଧ ମହେଲ ପଡ଼େ ଯାତନା ସମୁଏ ଯେ ଜନ ଲୋଭ ମୋହେ ପଡ଼ି ରଜ ତମରେ ଥାନ୍ତି ଜଡ଼ି ତାହାର ପୁଲ୍ଲ ପୁଲ୍ଲ ହୋଇ ରଜ ତାମସ ପୂଜଇ ହେମନ୍ତ ଯମ ବାକ୍ୟ ଶୁଣି ବିସ୍ମୟ ବୋଲେ ପରିବାଣୀ ଯମ କିଙ୍କର ଭୟ ଚିତ୍ତ ଭଲନ୍ତି ଏକି ବିପରୀତ ଅଚ୍ୟୁତ ଆଶ୍ରେ ଯେତେ ଜନ ତାହାକୁ ଭୟ କରେ ଯମ ସେଦିନ ଠାରୁ ଏ ରାଜନ ଦେଖିଲେ ଭୟ ହୁଅନ୍ତି ଜନ ବଳୟଗିରି ତଟେ ବସି ହରି ଚରିତ ପ୍ରଶଂସୀ କହିଲେ ତୁମ୍ଭ ଜନ୍ମ ଋଷି ଶ୍ରୀକୃଷ୍ଣ ମହିମା ପ୍ରକାଶୀ ଦାସ ଜଗନ୍ନାଥ କହି କୃଷ୍ଣ କୃଷ୍ଣ ମହିମା ଯମ କହି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସହିତେ ମହାଶିକ୍ଷାं ଷଷ୍ଠ ସ୍କନ୍ଧे ଶ୍ରୀକୃଷ୍ଣ ମହିମା ଯମ ବର୍ଣ୍ଣନେ ନାମ ତୃତୀୟୋଧ୍ୟାୟ बोला नदी कवार हरि हरि बोल।